ତାରାତାରିଣୀ ମନ୍ଦିର ଜାଣିଥିବେ, ଓଡ଼ିଶାର ଗୋଟେ ପ୍ରଖ୍ୟାତ ଦେବୀ ମନ୍ଦିର ବ୍ରହ୍ମପୁର ନିକଟରେ। ଏଇ ନିକଟ ଅତୀତରେ ଯାଇଥିଲି ମୁଁ ତାରାତାରିଣୀ ବୁଲିବା ପାଇଁ। ଯାହା କିଛି ନେଇ ଆଣିଛି ଆପଣଙ୍କୁ ପରିବେଷଣ କରୁଛି, ଦେଖନ୍ତୁ। ସକାଳୁ ବାହାରିଥିଲୁ ବ୍ରହ୍ମପୁରରୁ ତାରାତାରିଣୀ ଅଭିମୁଖେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଲା ଏଇ ତାରାତାରିଣୀ ପୀଠ। ବ୍ରହ୍ମପୁର ଠାରୁ ପ୍ରାୟ 30 କିଲୋମିଟର ଦୂର କୁମାରୀ ପାହାଡ଼ ଉପରେ ଅବସ୍ଥିତ ମା ତାରାତାରିଣୀଙ୍କର ପୀଠ। ପ୍ରଥମେ ପହଞ୍ଚିଲୁ ଏଇ ଜାଗାରେ। ଏଇଠି ହେଉଛି ଗେଟ୍ରେ ଟ୍ୟାକ୍ସ ଦେବାକୁ ପଡ଼େ, ଯେହେତୁ ଆମେ ଫୋର୍ ହ୍ୱିଲର ନେଇକି ଯାଇଥିଲୁ। ଗାଡ଼ି ଚାଲିଲା ଆଗକୁ କୁମାରୀ ପାହାଡ଼ ଉପରକୁ। ଋଷିକୁଲ୍ୟା କୂଳରେ ଅବସ୍ଥିତ ଏହି କୁମାରୀ ପାହାଡ଼। ଋଷିକୁଲ୍ୟା ପୁରାଣରେ ବର୍ଣ୍ଣିତ ଏହା ଗଙ୍ଗାଙ୍କର ବଡ଼ ଭଉଣୀ। ଗାଡ଼ି ଚାଲିଲା ଆମର ଆଗକୁ, ପାହାଡ଼ ଉପରକୁ ଉଠି ଚାଲିଲା। ରାସ୍ତାରେ ଦେଖିଥିଲୁ ମାଙ୍କଡ଼ମାନେ ବି ଥିଲେ। ପାହାଡ଼ କାଟିକି ଲାଲ ମାଟିର ଯେଉଁ ଦୃଶ୍ୟ ଦେଖିଲୁ, ତାହା ଦେଖିବା କଥା ସମସ୍ତେ। ଗୋଟେ ଜାଗାରେ ତିଆରି କରିଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆଉ ଫଟୋ ଗୁଡ଼ାକ ନେବା ପାଇଁ, ସେଲ୍ଫି ନେବା ପାଇଁ ଗୋଟିଏ ସ୍ଥାନ। ଗାଡ଼ି ଆମର ଅଟକିଲା ସେଲ୍ଫି ନେବା ଜାଗାରେ। ଏ ଜାଗାଟାକୁ ତିଆରି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତିଆରି ହେଇନି। ଏଇଠି ଠିଆ ହେଲେ ଦିଶୁଛି ଋଷିକୁଲ୍ୟାର ଅପରୂପ ସୌନ୍ଦର୍ଯ୍ୟ। ସାପ ଭଳି ଅଙ୍କା ବଙ୍କା ହୋଇ ବହି ଚାଲିଛନ୍ତି ଋଷିକୁଲ୍ୟା। ଏଇଠି ବୋଧହୁଏ ଏଇ ଜାଗାଟାରେ ଜାଲି ତିଆରି କରିଦେଲେ ସେଲ୍ଫି ନେବା ପାଇଁ ସେଥିଟା ଅସୁବିଧା ହେବନି, ନହେଲେ ଏଇ ସ୍ଥାନଟା ବିପଦ ସଂକୁଳ, ଗୋଡ଼ ଖସିଗଲେ ବହୁତ ତଳକୁ ପଡ଼ିଯାଇ ହେବ। ଏଇ ସ୍ଥାନରେ କିଛି ଫଟୋ ନେଲୁ ଆଉ ତାପରେ ବଢ଼ି ଚାଲିଲୁ ଆଗକୁ ମା ତାରାତାରିଣୀଙ୍କର ଦର୍ଶନ ପାଇଁ। ପୁରାଣ କହେ ଦକ୍ଷ ଯଜ୍ଞରେ ସତୀଙ୍କର ଆତ୍ମାହୁତି ପରେ ସତୀଙ୍କ ଶବକୁ ନେଇ ଶିବ ତାଣ୍ଡବ କରିଥିଲେ। ସେ ତାଣ୍ଡବ ନୃତ୍ୟରେ ତ୍ରିଭୁବନ ପ୍ରକମ୍ପିତ ହୋଇଥିଲା। କିଛି ବିପଦର ଆଶଙ୍କା କରି ବିଷ୍ଣୁ ପେଶିଥିଲେ ଚକ୍ରକୁ, ଆଉ ସୁଦର୍ଶନ ଚକ୍ର ଖଣ୍ଡ ବିଖଣ୍ଡିତ କରିଦେଇଥିଲା ସତୀଙ୍କ ଶରୀରକୁ। ପ୍ରାୟ 52 ଖଣ୍ଡ ହେବା ପରେ ସତୀଙ୍କ ଶରୀର ପଡ଼ିଥିଲା ମହୀ ଉପରେ। ଯେଉଁ ସ୍ଥାନ ଗୁଡ଼ିକରେ ଚାରିଟି ମୁଖ୍ୟ ଖଣ୍ଡ ପଡ଼ିଛି ତାକୁ କୁହାଯାଏ ଆଦିଶକ୍ତି ପୀଠ। ମୁଖ ପୀଠ ହେଲା ଦକ୍ଷିଣକାଳୀ କଲିକତା। ସ୍ତନପୀଠ ବା ବକ୍ଷପୀଠ ହେଲା ଏଇ ତାରାତାରିଣୀ। ପାଦପୀଠ ହେଲା ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ଥିବା ବିମଳା ପୀଠ, ଏବଂ ଯୋନି ପୀଠ ହେଲା ଆସାମର ଗୌହାଟୀ ନିକଟରେ ଥିବା କାମାକ୍ଷ ପୀଠ। ଏହି ଚାରିଟି ମୁଖ୍ୟ ଆଦିପୀଠ ରୂପରେ ପ୍ରତିଷ୍ଠିତ ବା ସର୍ବଜନ ଆଦୃତ। ଇଏ ହେଲା ମା ତାରାତାରିଣୀଙ୍କର ମନ୍ଦିର। ମାଙ୍କଡ଼ମାନଙ୍କର ଉପଦ୍ରବ ଏଠି ଟିକେ ଅଧିକା, ତେଣୁ ସାବଧାନରେ ରହିବାକୁ ପଡ଼େ। ଭକ୍ତଙ୍କ ହାତରୁ ଭୋଗ ଛଡ଼େଇକି ସେମାନେ ନେଇଯାଆନ୍ତି। ହେଲୁ ଆଗକୁ। ମନ୍ଦିର ଭିତରେ ଫଟୋ ଉଠାଇବା ମନା, ସେଥିପାଇଁ ଯାହା କିଛି ବାହାର ଦୃଶ୍ୟକୁ ମୁଁ କ୍ୟାମେରା ଭିତରେ ରଖିପାରିଲି ତାକୁ ଆପଣଙ୍କୁ ଦେଖାଉଛି। ଏଇଟା ମନ୍ଦିର ବାହାରର ଗୋଟେ ମଣ୍ଡପ। ଠିକ୍ ତା ସାମ୍ନାରେ ଅଛି ଏଇ ସିଂହଦ୍ୱାର। ପଶିଲୁ ସିଂହଦ୍ୱାର ମଧ୍ୟକୁ। ସିଂହଦ୍ୱାରର ପଛରେ ଦୁଇ ପାଖରେ ଦୁଇଟି ହାତୀ, ଏଠି ତା ଭିତରୁ ଗୋଟିଏ। ତାପରେ ରହିଛି, ଯଦି ଆପଣ ନଡ଼ିଆ ଭାଙ୍ଗୁଛନ୍ତି ତାହେଲେ ଏଇଠି କିଛି ଶୁଳ୍କ ଦେବାକୁ ପଡ଼େ, କର ଦେବାକୁ ପଡ଼େ। ସେ ପଇସା ଦେଲା ପରେ ଆପଣ ନଡ଼ିଆ ଧରି ତାରିଣୀ ମନ୍ଦିର ଭିତରକୁ ଯିବେ। ଏହି ସ୍ଥାନରେ ଭୋଗ ବିକ୍ରି ହୁଏ। ଆସିବା ସମୟରେ ଭୋଗ କିଣି ଭକ୍ତମାନେ ଘରକୁ ଯାଆନ୍ତି। ଯାଇଥିଲୁ ମନ୍ଦିର ପାଖକୁ। ଏହି ହେଲା ମନ୍ଦିର ଭିତରର ଦୃଶ୍ୟ। ନିକଟରୁ ତାରାତାରିଣୀଙ୍କୁ ଦେଖି ହେବନି, ଦର୍ଶନ କରିହେବନି, ତେଣୁ ଏଇ ଜାଗାରେ ହିଁ ଦର୍ଶନ କରନ୍ତୁ। ଦର୍ଶନ ପରେ ଫେରି ଆସିଲୁ ବାହାରକୁ। ବାହାରେ ସୌନ୍ଦର୍ଯ୍ୟଟା ଉପଭୋଗ କରିବାର ଥିଲା, ତେଣୁ ଚାରିଆଡ଼େ ଟିକେ ବୁଲାବୁଲି କରି ଫେରିବାର ବାଟ ଧରିଲୁ। ଯେତେବେଳେ ବ୍ରହ୍ମପୁର ଯାଇଥିଲି ସେ ସମୟରେ ଆଉ ଦୁଇଟି ପୀଠ ମଧ୍ୟ ବୁଲିଛି। ଆଉ ଗୋଟେ ହେଲା ଭୈରବ ପୀଠ, ଆଉ ଗୋଟେ ହେଲା ପଞ୍ଚମ ମନ୍ଦିର। ତାକୁ ବି ଦେଖେଇବି। ଦେଖୁଥାନ୍ତୁ ଆପଣ ମୋରି ଚ୍ୟାନେଲର ଭିଡ଼ିଓକୁ, ଓନ୍ଲି ଦିଲୀପ ଫର୍ you. ଆପଣ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ସବସ୍କ୍ରାଇବ୍ କଲେ ଆପଣମାନେ କୌଣସି ଭିଡ଼ିଓକୁ ମିସ୍ କରିବେନି, ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ତାରାତାରିଣୀ ଭିତରୁ ଆସି ଏଇ ଛକରେ ପହଞ୍ଚିଲୁ। ତାପରେ ପରେ ଅଛି ବ୍ରହ୍ମପୁର ରୋଡ଼। ରହୁଛି ତାହେଲେ, ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ।